ସାବଧାନ, ଆପଣ ଯଦି ଏଠି ପଡ଼ିକି ମରିଯିବେ ହାତ ଗୋଡ ଛିଣ୍ଡିଯିବ ସେଥିପାଇଁ ଆମେ ଦୁଃଖିତ। ରାସ୍ତା କାମ ଚାଲିଛି। ଉଲ୍ଟା ପୁଲ୍ଟା କହିଦେଲି। ହଁ ମା, ସେ ଲେଖିନାହାନ୍ତି ଯୋଉଟା ଘଟୁଛି ମୁଁ କହିଲି। କ'ଣ ହେଲା? ମଝି ଲାଇନ୍ଟା ତାଙ୍କେ ଛାଡ଼ି ଦେଇଛନ୍ତି। ସେ ମଝି ଲାଇନ୍ଟା ମୁଁ ଟିକେ ଫିଲ୍ଅପ୍ କରିଦେଲି। କ'ଣ ପାଇଁ କହିଲେ? ମୋ ଆଖି ଆଗରେ ପୁରା ଏତା ହେଇଛି, ରାସ୍ତାଟା ଦେଖୁନାହାନ୍ତି। ବୁଝିପାରୁନି ଏଠି କେତେ ଦିନ ଆଉ ରାସ୍ତା କାମ ଚାଲିବ, ଆଉ ଏଇ ଯୋଉ ଅବସ୍ଥାରେ ଅଛି, କାଲି ଆଉ ଗୋଟେ ମାସ ଦୁଇ ମାସ ଗଲେ ଯୋଉ ବର୍ଷା ଗାଳିବ, ରାସ୍ତା ଖାଲ ଢିପ ସବୁ ସମାନ, ଏଇ ଯୋଉ ବୋର୍ଡଟି ନାହିଁ ସେ ବୋର୍ଡ ବି ଉପୁଡ଼ିକି ଇଣ୍ଡିହେଇକି ପଡ଼ିଯାଇଥିବ, ଲୋକ ଜାଣି ବି ପାରିବେନି ଏଠି ରାସ୍ତା କାମ ହେଉଛି। ସେଥିପାଇଁ ସାର୍ ଏବେଠୁ ଲେଖି ଦେଇକି ରଖିଦେଇଛନ୍ତି, ସାବଧାନ ଅସୁବିଧା ପାଇଁ ଆମେ ଦୁଃଖିତ, ତମେ ପଡ଼ିକି ଗୋଡ଼ ହାତ ଭାଙ୍ଗ କି ତମ ଟୋଟାଲ ଜୀବନ ଆକା ଚାଲିଯାଉ। ତାଙ୍କେ ପୂର୍ବରୁ ସରି ମାଗି ଦେଇଛନ୍ତି, ସରି ମାଗିଲେ ତ ସରିଲେ ଆଉ ହେଇଟି ବା, ସେଇଠିକାର ଲୋକମାନେ ବି କହୁଛନ୍ତି କେବେ ସରିବ ତାଙ୍କେ ଜାଣିନାହାନ୍ତି। ଆମେ ସେ ଲୋକଙ୍କୁ ପଚାରୁଛୁ, ଭାଇ କାମ କେମିତି ଜଲ୍ଦି ହେବ? ନା ଏଇ କାମ ଏଇନା ହେଇପାରିବନି, ଆଉ ସେପଟ ଡାଉନ୍ ହେବ, ସେପଟେ କ'ଣ ତଳେ କ'ଣ ପାଣି ଲାଇନ୍ ଅଛି, ପାଣି ଲାଇନ୍ ବାହାରେ ନକଲା ପର୍ଯ୍ୟନ୍ତ କାମ ହେଇପାରିବନି। ଆଗକୁ ବର୍ଷା ଆସିଲେ ତ ବହୁତ ହଇରାଣ ହେବାକୁ ପଡ଼ିବ, ଲୋକ ଜାଣିପାରିବେନି ପଡ଼ିଯିବେ ଭିତରେ। ଆଜ୍ଞା, ଆପଣ ସିନା ଜାଣିନାହାନ୍ତି, ହେଲେ ସେମାନେ ଜାଣିଥିବା ଲୋକ ବି ଜଣେଇବେନି। କ'ଣ ପାଇଁ କହିଲେ? ଇଲେକ୍ସନ କ'ଣ ଆଉ ମାସେ ଦୁଇ ମାସ ରହିଲା? ଇଲେକ୍ସନ ଯେବେ ମାସେ ଦୁଇ ମାସ ରହିବ, ରାତି ଦିନ ଏକାଠି କରି HMI ମାରିକି ରାସ୍ତାରେ ଟୋଟାଲ ଉପରେ ଛତା କାଢ଼ି ମରାମତି କାମ କରିଦେବେ, ଗୋଟେ ଦିନରେ ଫିଟିଂ, ତେଣିକି ତା ପରଦିନ ପଛେ ପିଚୁ ଉଲ୍ଟି ଯାଉ। ଇଏ କୁଇ କ'ଣ ଗୋଟେ ଦିନର କଥା ନା କ'ଣ, ଏଟା ସବୁଦିନର ଘଟଣା। ଆଜ୍ଞା, ଏଠି ଲୋକମାନେ ପଡ଼ୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ଆଜ୍ଞା, ଇଏ କେଉଁ ଉପାନ୍ତ ଅଞ୍ଚଳ କଥା ନାହିଁ, ଆମର ଟୋଟାଲି ସ୍ମାର୍ଟ ସିଟିର କଥା ଏଇଠି। ଆଜ୍ଞା, ସ୍ମାର୍ଟ ସିଟିର ଅବସ୍ଥା ଆଜ୍ଞା ହେଠି ମଉସା କହିଲେଣି। ଏ ଡ୍ରେନ୍ ତିନି ମାସ ହେଲା ଖୋଳା ହେଲାଣି, କୌଣସି କାର୍ଯ୍ୟକାରୀ ହେଉନି, ବତା ଆସୁଛନ୍ତି, ବାଉଁଶ ବତା ଭିଡ଼ି ଦେଉଛନ୍ତି, ହୋଲି ଦିନ ଚାରି ପାଞ୍ଚ ଜଣ ଗଳି ପଡ଼ିଲେ ମଟରସାଇକେଲ, ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଲାନି, ବହୁତ ବିଶୃଙ୍ଖଳା, ଗାଈ ଗୋରୁ ପଡ଼ୁଛନ୍ତି, ବାଧ୍ୟ ହେଇକି ଆମେ ତାଙ୍କୁ ଉଠାଇବାକୁ ବାଧ୍ୟ ହେଉଛୁ। କ'ଣ ହେଲା? ନାଇଁନା କୁହନ୍ତୁନି, ସିଏ ଗଳି ପଡ଼ିଲେ ଠିକ୍ ଅଛି, ଲୋକମାନେ ଏଇନା ଅଧା ଲୋକ କହିବେ ଯେଉଁମାନେ ସପୋର୍ଟ କରନ୍ତି, ହଁ ମଦ ପିଉଥିଲେ ଗଳି ପଡ଼ୁଥିବେ, ଆମର କ'ଣ ଯାଇଛି? ଗାଈ ଗୋରୁ କ'ଣ ମଦ ପିଉଛନ୍ତି? ମଣିଷ ମଦ ପିଇଲେ ଗଳି ପଡ଼ିଲେ ଠିକ୍ ଅଛି, ଆମ ଗାଁରେ ତ ଗାଈ ଗୋରୁ ମଦ ପିଉନାହାନ୍ତି ନା, ଆମ ଭୁବନେଶ୍ୱରରେ ଗାଈ ଗୋରୁ ବି ମଦ ପିଉଛନ୍ତି ବା। ଜାଣିଲ ମା? ଆଜ୍ଞା, ରାସ୍ତା ଖରାପ ଥିବା ବେଳେ ଭାବନ୍ତୁ ଅନ୍ୟମନସ୍କରେ କାହା ଘରେ କ'ଣ ଘଟୁଛି, କେତେବେଳେ କିଏ ପ୍ରୋବ୍ଲେମରେ ଅଛି, ଅନ୍ୟମନସ୍କ ଥାଇକି ଯଦି ସେଠି ନାଳରେ ଗଳି ପଡ଼ୁଛି ଆଉ ତା ଜୀବନ ଯାଉଛି, ଶେଷରେ ହୋ ହାଲା କିଛି ଦିନ କରିବେ, ତାପରେ ଗୋଟେ ପାଲା ଚାଲିବ, ଠିକ ତିନି ଚାରି ଦିନ ବେଳକୁ ସବୁ ଥପ, କିନ୍ତୁ କେହି କା ଜୀବନ ଫେରେ ଦେଇପାରିବ କି? ହେଇଠି ଭାଇନା କହିଲେଣି ହୋଲି ଦିନ ତାଙ୍କେ ଗଳି ପଡ଼ିଥିଲେ, ତିନି ଚାରି ଜଣ ଲୋକ ତାଙ୍କେ ଉଠେଇଲେ, ଭାବନ୍ତୁ ଆଜି ତାଙ୍କର କ'ଣ ହେଇଯାଇଥାନ୍ତା, କ'ଣ ହେଇଥାନ୍ତା? ଏମାନେ କହିଥାନ୍ତେ ଉଷ ପିଇକି ଆଇଥିଲେ, ଓଲ୍ଟି ପଇଲେ, କାମ ତ ଚାଲୁଛି ଚାଲିବ, ହଉ ଚାଲୁ। ହେଲେ ମତେ ଟିକେ କହିଲେ ମାତ୍ର କାମଟା କେତେ ଦିନ ପର୍ଯ୍ୟନ୍ତ ମା ଚାଲିବାର? କହିବେନି, ନାଇଁ କହିବେ ନା, କହିବେନି କ'ଣ ଖେଳ ଲାଗିଛି ନା କ'ଣ, ହେଠି ବା କର୍ପୋରେଟ ସାର ଅଛନ୍ତି କହିବେ। ମ୍ୟାନ୍ ପାୱାର ବହୁତ ସର୍ଟେଜ, ଯାହା ଥିଲା 2014 ଯେଉଁ ମ୍ୟାନ୍ ପାୱାର ସିଏ କିଛି କମିଯାଇଛି, ପଛରେ ବଢ଼ିନାହାନ୍ତି। ଇଲେକ୍ସନ ହେଇଥାନ୍ତା ନା ସେତେବେଳେ ବୁଝିଲେ ମ୍ୟାନ୍ ପାୱାର ବଢ଼ିଯାଇଥାନ୍ତା, ଏବେ ମ୍ୟାନ୍ ପାୱାର ବଢ଼ଉନାହାନ୍ତି, ବଢ଼ି କରୁନାହାନ୍ତି, ଆଉ ବର୍ଷା ଦିନ ଆଇଲାଣି ପରା, ପୁଣି ଏତେ ଏତେ ପାଣି ଜମିକି ରାସ୍ତା କୋଟା ଘାଟ କୋଟା ଖାଲ କୋଟା ଢିପ କୋଟା ଦେଖାଯିବନି, ଲୋକ ପଡ଼ିକି ଟୋଟାଲ ଉପରେ ଜୀବନ ଚାଲିଯିବ, ସେତେବେଳେ କରିବେ ନା କ'ଣ? ହଉ ଦେଖାଯାଉ ଆଗକୁ ଆମ ସ୍ମାର୍ଟ ସିଟିର ଦୃଶ୍ୟ କେବେ ବଦଳୁଛି, ଏ କେଉଁ ଭାବିକି କ'ଣ ଭାବିକି ସ୍ମାର୍ଟ ସିଟି କରୁଛନ୍ତି ମୁଁ ବି ଆଜ୍ଞା ଜାଣିପାରୁନି। ଚିକି ଚିକି ଆଟଲିଷ୍ଟ ହେଇଥିବା ଦରକାର ନାହିଁ, ଚିକି ଚିକି ବା ଯେଉଁ ବାଟରେ ଛାମୁଯିବେ ସେଇ ବାଟଟା ଚିକି ଚିକି, ଆଉ କେଉଁ ବାଟରେ ତ ମୋର, ତାଙ୍କର କ'ଣ ଯାଇଛି?